ଯାହା ପଛେ ହେଇଯାଉ, ଆମେ ମୁହଁ ଖୋଲିବୁ ନାହିଁ। ଗତ କିଛି ବର୍ଷ ମଧ୍ୟରେ ସମ୍ବଲପୁର ସହରରେ ଦଳ ବଦଳ କରିଥିଲେ ଅନେକ ଛାମୁଆ ନେତା। ସେମାନଙ୍କ ମଧ୍ୟରୁ ଅନେକ ବିଜେଡିରେ ଯୋଗ ଦେଇଥିଲେ। ଆଉ ବିଜେଡିରେ ଯୋଗ ଦେବା ପୂର୍ବରୁ ଛୋଟ ପ୍ରସଙ୍ଗଟିଏ ହେଇ ପଛେନା କାହିଁକି ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୋଧରେ ରାସ୍ତାଘାଟରେ କଥା ପକାଉଥିଲେ। ହେଲେ ଏମାନେ ସରକାରୀ ଦଳରେ ଯୋଗ ଦେବା ପରେ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି ଆଚରଣ କରୁଛନ୍ତି। ଅବସ୍ଥା ଓ ବ୍ୟବସ୍ଥା ପଛେ ଚୁଲିକି ଯାଉ, ହେଲେ ଆମ ପଦବୀ ବଞ୍ଚିଥାଉ। ଆଉ ଏହି ନ୍ୟାୟରେ ଚାଲିଛି ସମ୍ବଲପୁରରେ ବିଜେଡି ସଂଗଠନ। ଜିଲ୍ଲାରେ ବୁଲୁଛନ୍ତି ଗଣ୍ଡା ଗଣ୍ଡା ପୂର୍ବତନ ଓ ବର୍ତ୍ତମାନର ସଭାପତି, ସମ୍ପାଦକ ଓ ପ୍ରବକ୍ତା। ଏମିତିକି ଦଶରୁ ଉର୍ଦ୍ଧ୍ୱ ସ୍ଥାନରେ ଚାଲୁଛି ବିଜେଡିର ଭିନ୍ନ ଭିନ୍ନ କାର୍ଯ୍ୟାଳୟ। ତେବେ ମାଳମାଳ ଆଗଧାଡ଼ିର ପୁରୁଖ ନେତା ଦଳରେ ଥିଲେ ମଧ୍ୟ ଜିଲ୍ଲାର ଅବ୍ୟବସ୍ଥା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କେହି। ଦୁର୍ଭାଗ୍ୟର କଥା, ଆଜି ବିରୋଧୀ ଦଳର ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଅଛନ୍ତି, ବିଧାୟକ ଅଛନ୍ତି, ସେ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଉଛନ୍ତି କି RDCକୁ ଭେଟିବା ପାଇଁ, ତାଙ୍କୁ ବିରୋଧର ସମ୍ମୁଖୀନ ହେବା ପାଇଁ ତାଙ୍କର ଅଭିଯୋଗକୁ ଶୁଣାଯାଉନାହିଁ, ସରକାରୀ ସ୍ତରରେ ମଧ୍ୟ ଶୁଣାଯାଉନାହିଁ। ସମ୍ବଲପୁର ସହରରେ ଅନେକ ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ଦୁର୍ଭାଗ୍ୟର କଥା ବିଜୁ ଜନତା ଦଳ ନେତା କୁହନ୍ତୁ, କର୍ମୀ କୁହନ୍ତୁ, କାହାରେ ଦେଖା ନାହିଁ। ସେମାନେ ସରକାରଙ୍କୁ ଅଭିଯୋଗ କରିବା କଥା, ସରକାରଙ୍କ ସହିତ ଆଲୋଚନା କରିବା କଥା, ଜାଣିଶୁଣି ସେମାନେ ବୋଧେ ଏହାକୁ ଚୁପ୍ ରହିଛନ୍ତି, ଯେହେତୁ ସେମାନେ ପରାଜୟ ବରଣ ବିଜୁ ଜନତା ଦଳ। ଏହା ସମ୍ବଲପୁରର ଜନତା ଉପରେ ଏକ ପ୍ରତିଶୋଧ ନେଲା ଭଳିଆ ମୋତେ ଲାଗୁଛି ଆଜ୍ଞା। ଇଏ ରାଜନୈତିକ ପାଇଁ ବା ସମ୍ବଲପୁର ପାଇଁ ଶୁଭ ଜିନିଷ ନୁହଁ। ବିରୋଧ ଗୋଟେ ଅନ୍ୟ କଥା, ବିକାଶର ଯେଉଁ କୌଣସି ପ୍ରକାର ଯଦି ବାଧାଶୀଳ ହେଉଛି, ତାକୁ ଯଦି ଠିକ୍ ଫୋରମ୍ରେ ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଉଠାଉଛନ୍ତି, ତାକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି, ତେବେ ଯାଇକି ସମ୍ବଲପୁରର ବିକାଶ ହୋଇପାରିବ। ମାଳମାଳ ବିଜେଡି ନେତା ଥାଇ ମଧ୍ୟ ଗତ ନିର୍ବାଚନରେ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ପରାଜୟ ଭୋଗିବାକୁ ପଡ଼ିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରି ନାୟକ ଜିଲ୍ଲାର ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସମୟରେ ପୋଲିସ ସେମାନଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ପୁରାଇ ଦେଇନଥିଲା। କଂଗ୍ରେସର ସ୍ଥିତି ଠିକ୍ ନଥିବାରୁ ସହରର ସ୍ଥିତି ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ବୁର୍ଲା, ହୀରାକୁଦ, ରେଡ଼ାଖୋଲ, କୁଚିଣ୍ଡା ଆଦି ସ୍ଥାନରେ ସମାନ ସ୍ଥିତି। ପରିସ୍ଥିତି ଏପରି ଯେ ଜିଲ୍ଲାର ଅଭାବ ଅସୁବିଧା ସମ୍ପର୍କରେ ମୁହଁ ଖୋଲିବାକୁ ଛାମୁଆ ନେତାଙ୍କ ମରୁଡ଼ି ପଡ଼ିଛି। ସମ୍ବଲପୁରରେ ଆଜିର ତାରିଖରେ ଯଦି ଦେଖିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁରେ ଯେଉଁ ମାନେ ଯେମିତିଆ ଅଗ୍ରଗତି ଆମେ ହାସିଲ କରିବା କଥା, ତାହା ହେଇପାରୁନି। ଅନ୍ତତଃ ଶାସକ ଦଳର ନେତାମାନେ ସେ ବିଷୟରେ ଦୃଷ୍ଟି ଦେଇ ପ୍ରାଧାନ୍ୟ ଦେବା କଥା ସମ୍ବଲପୁରକୁ। ସମ୍ବଲପୁର ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର, ତେବେ ଯଦି ତାକୁ ନଦେବେ ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଆଗାମୀ ଦିନରେ ଏହାକୁ ସେମାନଙ୍କର ପରିଣାମ ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ତେବେ ସରକାରୀ ଦଳର ଏପରି ଉଦାସୀନତା ପରବର୍ତ୍ତୀ ସମୟରେ ସମ୍ବଲପୁର ଜିଲ୍ଲାକୁ ବିକାଶର ବହୁ ପଛରେ ପକାଇଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।